ରାଉରକେଲା ସହରରେ ଦିନକୁ ଦିନ GST ଠକେଇ ବଢ଼ିବାରେ ଚାଲିଛି। ଏଭଳି ଘଟଣା ପୁନର୍ବାର ଘଟିଛି ରାଉରକେଲା ସହରର ମହାପାତ୍ର କମ୍ପ୍ଲେକ୍ସରେ। ଆମ ସହିତ ଅଛନ୍ତି ଜଣେ GST ଠକେଇର ଶିକାର ହୋଇଛନ୍ତି, ସିଏ ଜଣେ ପେସାରେ ଜଣେ ପରିବା ବେପାରୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ଏଇ ଯେଉଁ GST ଠକେଇର ସେବେ ଶିକାର ହୋଇଛନ୍ତି, ସେ ନେଇ ତାଙ୍କର କ'ଣ ପ୍ରତିକ୍ରିୟା ରଖିବେ, ଆମ ସହିତ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଦେଖନ୍ତୁ ଆପଣଙ୍କ ଯେଉଁ ଯାହା ଅଭିଯୋଗ ହେଉଛି କି 109 କୋଟି ଆପଣଙ୍କ ନାଁରେ ଯେଉଁ GST ଠକେଇ ହେଇଛି, କିଭଳି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା? ସମ୍ପୂର୍ଣ୍ଣ ଘଟଣା ମାନେ ଗୋଟେ ଇଲେକ୍ଟ୍ରି ବିଲ୍ ନେଇକି ମୋ କତିକି ଆସିଛନ୍ତି, ଆସିକି କହିଲେ ତମର 109 କୋଟି ଟଙ୍କା ଇଏ ହେଇଛି, GST ଲାଗୁ ହେଇଛି। ତେଣୁକରି ମୁଁ କହିଲି ମୁଁ ତ କିଛି ଜାଣିନି ଏ ବିଷୟରେ କ'ଣ ହେଇଛି କ'ଣ ନାହିଁ। ତେଣୁକରି ସେ ତୋର ଦେଖିଲେ ଦେଖିଥିବା ବାପା ନାଁ ମୋ ନାଁ ପଚାରିଲେ, ପଚାରିକି ଦେଖିଲେ, ଦେଖିକି କହିଲେ ନା ଏଇଟା ତାଙ୍କର ତ ମିଶୁ ନାହିଁ, ମିଶିଲା ଯେତେବେଳେ ସେ ତାପରେ ଲେଖିକି ଗୋଟେ ଲେଟର୍ଟେ ମୋତେ ଦେଇଦେଇକି ଚାଲିଗଲେ। ସେଇ ତାପରେ ଗଲେ ଦୁଇ ତିନିଟା ରହିଲେ ଏଠି ବହୁତ ପରେଶାନ କଲେ, ହଇରାଣ କଲେ, ମାନେ ବେପାର ପଟା କରିପାରିଲେନି ନା, ଲୋକ ଜମା ହେଇଗଲା କେମିତି ବେପାର ପଟା କରିବି, ଏଇକି ଏମିତି ଲେଖିକି ନେଇକି ଗଲେ। ଯାହା କୁହାଯାଉଛି କି ଆପଣଙ୍କ ନାଁରେ 109 କୋଟି ଯାହା GST ଫାଙ୍କି ଅଭିଯୋଗ ହେଇଛି, ତ ଆପଣ ନେଇ କ'ଣ GST ବିଭାଗ ଆପଣଙ୍କୁ ଆସିଥିଲେ, କ'ଣ ପ୍ରତିକ୍ରିୟା ରଖିଲେ, ଆପଣ ତାଙ୍କ ସହ କ'ଣ ଆଲୋଚନା କରିବେ? ତାଙ୍କୁ ମୋର ମୋତେ କିଛି ପଚାରିଲେନି, ସେମିତି ଖାଲି ଦେଖିଲେ ତାର ଡକ୍ୟୁମେଣ୍ଟ ଗୁଡ଼ା, ଡକ୍ୟୁମେଣ୍ଟ ଦେଖିକି ତାପରେ ଲେଖାଲେଖି ତାଙ୍କର କଲେ, ଲେଖାଲେଖି କରିକି ପଳେଇଲେ। ତ ଆପଣ ଏଇନା କ'ଣ ଭାବୁଛନ୍ତି, ଆପଣ କେବେ ଏଇ ଯେଉଁ ଇଲେକ୍ଟ୍ରି ବିଲ୍ ଯାହା ଆପଣ କଥା କହୁଛନ୍ତି, ଇଲେକ୍ଟ୍ରି ବିଲ୍ ଆପଣ ଦେଖି ଆପଣ କାହାକୁ ଡକ୍ୟୁମେଣ୍ଟ ଦେଇଥିଲେ କି? ନା ନା ନା, ମୁଁ କାହାରିକି ଡକ୍ୟୁମେଣ୍ଟ କିଛି ଦେଇନି, ମୋ ଡକ୍ୟୁମେଣ୍ଟ ମୋର ହେଇଥିବ, 2-3 ବର୍ଷ ହେଲା ଲାଇନ୍ ଟାଣିଲି ଆଉ। କେଉଁ ବାବଦରେ ଆପଣଙ୍କ GST ଠକେଇ ହେଇଛି, କ'ଣ କହିକି ଆପଣଙ୍କୁ ସବୁ GST ଠକେଇବ, ଆପଣ କାହା ଉପରେ ଆଶା କରୁଛନ୍ତି କି କିଏ ଏଭଳି? ନା ସେମିତି ମୁଁ ତ ଜାଣିନା, କିଛି ଗୋଟେ ଇଲେକ୍ଟ୍ରି ବିଲ୍ ନେଇକି କାମ ହେଇଛି ଘଟଣା। ଇଲେକ୍ଟ୍ରି ବିଲ୍ କାହାକୁ ଦେଇଥିଲେ ଆପଣ? ନା ନା, ମୁଁ କାହାରିକି ଦେଇନାହିଁ, ମୁଁ କାହାରିକି ଇଲେକ୍ଟ୍ରି ବିଲ୍ ଟୋଟାଲ୍ ଦେଇନାହିଁ। ମୋ ସାଇଡ଼୍ ଦୋକାନ ବବୁଲୁ ନଟିକି ଗଲା, ଆମର 2 ଜଣ ସାଙ୍ଗ ହୋଇକି ଟାଣିଛି ନା, ଆଣିଲେ ତାକୁ ଦିଅ, ଏଇ ଜମା କରିକି ଆଣେ, ଆଉ ନହେଲେ କାହାରିକି ମୁଁ ଟୋଟାଲ୍ ଦେଇନି। ନିହାତି ଦେଖିପାରୁଥିଲେ ଆମେ ଯିଏ GST ଠକେଇର ଯିଏ ଅଭିଯୋଗ ହୋଇଛନ୍ତି, ଅଭିଯୋଗ ଯିଏ ପରିବା ବେପାରୀ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ତାଙ୍କ କହିବା ମୁତାବିକ ସିଏ ଏଇ ଯେଉଁ କହିପାରିବା ସିଧାସଳଖ ଭାବେ କି GST ଠକେଇର ଯେଉଁ ହେରଫେର, ତାଙ୍କ ସିଏ ମଧ୍ୟ ତାଙ୍କ ଅଜଣାତ ହେଉ କି ଜାଣତରେ ହେଉ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିପାରିନି। GST ବିଭାଗ ପକ୍ଷରୁ ମଧ୍ୟ ଆସି ତଦନ୍ତ ମଧ୍ୟ କରିଥିଲେ, ଏଇ ବେପାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତାଙ୍କ କହିବା ଅନୁଯାୟୀ ସିଏ ସମ୍ପର୍କରେ ସିଧାସଳଖ ବା ଯାହା ପ୍ରତିକ୍ରିୟା ରଖୁଥିଲେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି। ତେବେ ଅନ୍ୟପଟରେ କହିପାରିବା ରାଉରକେଲା ସହରରେ ଦିନକୁ ଦିନ ଏଭଳି ଯେଉଁ GST ଠକେଇର ଯେଉଁ ଘଟଣା ଯେଉଁ ସାମ୍ନାକୁ ଆସୁଛି, ନିହାତି ଭାବରେ ଏହା କହିପାରିବା ବିଭିନ୍ନ ମହଲର ଏକ ଚର୍ଚ୍ଚାର ବିଷୟ ପାଲଟିଛି, ଏବଂ କହିପାରିବା ଜନସାଧାରଣ ମାଧ୍ୟମରେ ଯାହା ଚର୍ଚ୍ଚା ଏହା ଉପରେ GST ବିଭାଗ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ରାଉରକେଲାରୁ ଶୁଭମ ପ୍ରଧାନ, ଦର୍ଗସ୍ ନ୍ୟୁଜ୍।